ରାୟଗଡ଼ା ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ସହ କିଶୋର କିଶୋରୀମାନଙ୍କୁ ସଶକ୍ତ କରିବା ନେଇ ପଦକ୍ଷେପ ଆରମ୍ଭ ହୋଇଛି। ଏଥିପାଇଁ ୟୁନିସେଫ ଓ ଆକ୍ସନେଡ୍ ସହାୟତାରେ ଏକ ଜିଲ୍ଲାସ୍ତରୀୟ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ୟୁନିସେଫ ଶିଶୁ ସୁରକ୍ଷା ବିଶେଷଜ୍ଞ ନେହା ନାଇଡୁ, ଆକ୍ସନେଡ୍ ଜାତୀୟ ମ୍ୟାନେଜର ଘାସିରାମ ପଣ୍ଡାଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ତେବେ ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ପାଇଁ ଏକ ଟାସ୍କଫୋର୍ସ ଗଠନ କରାଯିବା ସହିତ ତୃଣମୂଳ ସ୍ତରରେ ଏଥିପାଇଁ ସଚେତନତା ଆରମ୍ଭ କରାଯିବ ଏବଂ ଲୋକମାନଙ୍କ ମାନସିକତାର ପରିବର୍ତ୍ତନ ସହ ସମାଜର ସବୁ ବର୍ଗର ଲୋକମାନଙ୍କୁ ଏହି ଅଭିଯାନରେ ସାମିଲ କରାଯିବାର ଯୋଜନା ରହିଥିବା ଉପସ୍ଥିତ ଅତିଥିମାନେ ପ୍ରକାଶ କରିଛନ୍ତି। ମୁଁ ଆପଣ ଜାଣିଛନ୍ତି ଆମ ଯାହା ଷ୍ଟାଟିଷ୍ଟିକ୍ ଯାହା କହୁଛି, ରାଜ୍ୟରେ ଆମର ଜିଲ୍ଲା ହେଉଛି ପଞ୍ଚମ ସ୍ଥାନରେ ଅଛି। ବାରମ୍ବାର ମଧ୍ୟ ଯେତେ ନିୟମ କାନୁନ ଅଛି ପ୍ରୋହିବିସନ୍ ପାଇଁ, ପ୍ରିଭେନ୍ସନ୍ ପାଇଁ, ପ୍ରୋସିକ୍ୟୁସନ୍ ପାଇଁ ଏବଂ ରିହାବିଲିଟେସନ୍ ପାଇଁ ଯେତେ ଆୱାରନେସ୍ କରେଇଲେ ମଧ୍ୟ ତା କମିପାରୁନାହିଁ। ସେଥିପାଇଁ ଗୋଟେ ଆଜି ୟୁନିସେଫ ତରଫରୁ ଏବଂ ଆକ୍ସନ ଏଡ୍ ତରଫରୁ ଗୋଟେ ଜିଲ୍ଲାସ୍ତରୀୟ ସମସ୍ତ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ ଡକାହୋଇ, କାହିଁକିନା କେବଳ ତ ଗୋଟେ ଡିପାର୍ଟମେଣ୍ଟ କରିପାରିବ ନାହିଁ, ଏଇଟା ସବୁ ସବୁ ଅଫିସରମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ସେଇଥିପାଇଁ ଆଜି ଆକ୍ସନ ଏଡ୍ ଏବଂ ୟୁନିସେଫ ତରଫରୁ ଗୋଟେ ଆକ୍ସନ ପ୍ଲାନ୍ ତିଆରି କରିବା ପାଇଁ ଆଜି ଆମର ଏଇ ଯେଉଁ ବୈଠକ ଚାଲିଛି, ଆମେ ସମସ୍ତଙ୍କର ପରାମର୍ଶ ନେଇ, ମତାମତ ନେଇ ଗୋଟେ ଆକ୍ସନ ପ୍ଲାନ୍ କରିବୁ, ଯେମିତିକି ଆମେ ଆୱାରନେସ୍ କରାଇବୁ ଏବଂ ଲୋକମାନଙ୍କୁ ପଞ୍ଚାୟତ ସ୍ତରରେ ଏବଂ ଗାଁ ସ୍ତରରେ ସମସ୍ତଙ୍କୁ ଇନଭଲ୍ଭମେଣ୍ଟ କରିବା ପାଇଁ ଏଇ ଯୋଜନା ଆଜି ଚାଲିଛି। प्लानिंग में यही है कि हम लोग गांव लेवल्स में एक तो जो माइंडसेट चेंज करना है, बहुत सारे ट्राइबल कम्युनिटी और उनमें ये होता है कि लड़कियों की जल्दी शादी करने से अच्छा रहेगा, तो वो जो पेरेंट्स का और वो जो माइंडसेट चेंज करने की बात है उसके ऊपर मिशन शक्ति SHGs को इन्वॉल्व करेंगे, ग्राम पंचायत को इन्वॉल्व करेंगे, आंगनबाड़ी को इन्वॉल्व करेंगे और बच्चों को भी इन्वॉल्व करेंगे, जो एडोलेसेंट लड़कियाँ हैं, लड़के हैं, उनको इन्वॉल्व करेंगे ताकि एक डायलॉग हो कम्युनिटी में कंटिन्यूअसली कि ये चीज़ ठीक नहीं है। चाइल्ड मैरिज की वजह से तो स्टंटिंग भी होता है ना, इतना ज़्यादा चाइल्ड माल न्यूट्रिशन भी उसी की वजह से होता है, तो उसके ऊपर एक कंटिन्यूस डायलॉग गांव लेवल पे होगा और ब्लॉक लेवल पे, डिस्ट्रिक्ट लेवल पे, हर लेवल पे उसका एक मॉनिटरिंग होगा। सब लोग देखेंगे कि ये चाइल्ड मैरिज अगर हो रहा है तो उसको पहले से ही रोका जाए ताकि बाद में उसको बाद में ठीक करना पॉसिबल नहीं है। मैरिज हो गया मतलब हो जाता है। रायगढ़ जिलूर हरिनारायण दास रिपोर्ट, कोणार्क लाइव।